ଆଜି ଆମେ ବନେଇବା ଚିତାଲାଗି ଅମାବାସ୍ୟା ପାଇଁ ସ୍ପେଶାଲ ମିଠା ଚିତଉ ପିଠା, ତାହା ବି ପୁଣି ବିନା ଚିନିରେ ଆଉ ଖୁବ୍ କମ୍ ସମୟରେ, ସେଇଟା ବି ସହଜ ଉପାୟରେ, ଆଉ ଏକଦମ ଜାଲିଦାର, ସ୍ପଞ୍ଜି ଆଉ ନରମ ବନିବ। ଯଦି ଆପଣ ଆଗରୁ ଚିତଉ ପିଠା କେବେ ବି ବନେଇ ନାହାନ୍ତି, ପ୍ରଥମ ଥର ବନଉଛନ୍ତି, ଗ୍ୟାରେଣ୍ଟି ଦେଇକି କହୁଛି, ଗୋଟିଏ ଥରକେ ପରଫେକ୍ଟ ବନେଇବେ ଏଇ ପିଠା। ଦେଖିବାକୁ ଉପରକୁ ସୁନ୍ଦର ଦିଶୁଛି ଆଉ ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆଉ ପିଠା ଭିତରର ଟେକ୍ସଚର ଦେଖିକି ଏଇଠି ଆପଣମାନେ ଜାଣିପାରୁଥିବେ ଯେ ପିଠା କେତେ ପରଫେକ୍ଟ ବନିଥିବ। ଏହିଭଳି କଅଁଳିଆ କଅଁଳିଆ ଚିତଉ ପିଠା ବନେଇବା ପାଇଁ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଟେଷ୍ଟି ମିଠା ଚିତଉ ବନେଇବା ପାଇଁ ଗୋଟେ ଗ୍ଲାସରେ ମାପିକି ନେଇଛି ମୁଁ ଘରେ ଥିବା ନର୍ମାଲ ଅରୁଆ ଚାଉଳ। ତ ଗ୍ରାମରେ ଦେଖିଲେ ତାହେଲେ 300 ଗ୍ରାମ ଅଛି। ଆପଣ ଚାହିଁଲେ କମ୍ ଅଧିକା କରିକି ନେଇପାରିବେ, କିନ୍ତୁ ଗୋଟେ ଜାଗା ସେଟ୍ କରିବେ ଯେଉଁଥିରେ କି ଆପଣ ଚାଉଳକୁ ମାପିକି ନେଇପାରିବେ, ସେଇ ଗ୍ଲାସର ହଉ କିମ୍ବା ସେଇ କପ୍ର ହଉ କିମ୍ବା ସେଇ ଗିନା ହଉ। କାହିଁକି ନା ଆପଣ ଯେଉଁ ଜାଗାରେ ଚାଉଳକୁ ମାପିକି ନେଇଥିବେ, ସେମ୍ ସେଇ ଜାଗାରେ ବାକି ସବୁ ଜିନିଷକୁ ଆମେ ମାପିବା। ମାପ ଯଦି ଠିକ୍ ରହିଲା, ଆମର ପିଠା ପରଫେକ୍ଟ ବନିବ। ଭଲ ଭାବରେ 3ରୁ 4 ଥର ଧୋଇକି ଆଉ ଭଲ ପାଣି ଦେଇକି ୟାକୁ କଭର କରିକି ଆମେ 4ରୁ 5 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 4ରୁ 5 ଘଣ୍ଟା ହେଇଗଲାଣି। 4ରୁ 5 ଘଣ୍ଟା ପରେ ଚାଉଳ ଏଇଠି ଭଲ ଭାବରେ ଫୁଲି ଯାଇଛି ଆଉ ବତୁରି ଯାଇଛି। ଏବେ ଆମେ ଚାଉଳକୁ ଭଲ ଭାବରେ ଧୋଇକି ଛାଣି ନେବା। ଏବେ ଆମେ ବତୁରା ଚାଉଳକୁ ମିକ୍ସିଂ ଜାର୍ରେ ଦେଇଦେବା। ଅଧା ଗ୍ଲାସ୍ ମୁଁ ନେଇଛି ନଡ଼ିଆ, ଯାହାକି ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ଗ୍ଲାସ୍ ଚାଉଳ ପାଇଁ ହାଫ୍ ଗ୍ଲାସ୍ ନଡ଼ିଆ। ଏବେ ଆମେ ବାସ୍ନା ପାଇଁ ଦୁଇଟା ଅଳେଇଚକୁ ଚୋପା ବାହାର କରିକି କେବଳ ମଞ୍ଜିକୁ ଦେଇଦେବା। ଏଥିରେ ବାଟିବା ପାଇଁ ଆମେ ଦେବା ପାଣି। ସେମ୍ ସେଇ ଗ୍ଲାସ୍ରେ ଦେଇଦେବା ପାଣି। ଏଇଠି ମୁଁ ପାଖାପାଖି 3ରୁ 4 ଚାମଚ ଦେଉଛି ପାଣି। ଏଇଠି କମ୍ ହିଁ ଦେବେ, ବେଟରକୁ ବେଶୀ ପତଳା କରିବେନି ବାଟିଲା ସମୟରେ। ଏବେ ଆମେ ଆକୁ ଚିକଣ କରିକି ବାଟିକି ଆଣିବା। ବାଟିବା ସମୟରେ ଯଦି ଆଉ ଟିକେ ପାଣି ଦରକାର ହେବ, ତାହେଲେ ଏଡ଼୍ କରିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଚିକଣ କରିକି ବାଟିକି ନେଇକି ଆସିଛି। ଏବେ ଆମେ ଗୋଟେ ଜାଗାରେ ବାହାର କରି ନେବା ଆଉ ହାଫ୍ ଗ୍ଲାସ୍ ପାଣି ଏଡ଼୍ କରିବା। ତ ଧ୍ୟାନ ରଖିବେ, ଗୋଟେ ଗ୍ଲାସ୍ ଚାଉଳ ପାଇଁ ହାଫ୍ ଗ୍ଲାସ୍ ପାଣି ବ୍ୟବହାର କରିବେ। ପାଣି ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିନେବେ ଆଉ ଆକୁ 2ରୁ 3 ମିନିଟ୍ ପାଇଁ ଏମିତି ଭଲ ଭାବରେ ମିଶାଇ ନେବେ। ୟାର ଟେକ୍ସଚର ଦେଖନ୍ତୁ, ଏହିଭଳିଆ ରହିବା ଦରକାର। ମିଶାଇ ସାରିଲା ପରେ କ'ଣ କରିବା? ଆକୁ କଭର କରିକି ଆମେ ପୁରା 6ରୁ 7 ଘଣ୍ଟା ଛାଡ଼ିଦେବା। ଆମର ବେଟର ଭଲ ଭାବରେ ଫର୍ମେଣ୍ଟ ହେଇଯିବ। ଯଦି ଆପଣମାନେ ଚାହୁଁନାହାନ୍ତି ବା ଟାଇମ୍ ନଥିବ, ତାହେଲେ ଆପଣମାନେ ସୋଡ଼ା କିମ୍ବା ଇନୋ ଦେଇକି ଆକୁ ଇନଷ୍ଟାଣ୍ଟଲି ବନେଇ ପାରିବେ। ଆଉ ଗୋଟେ କଥା, ଆମେ ଆକୁ ନଡ଼ିଆ ଦେଇକି ବାଟିଛେ, ସେଥିପାଇଁ ଜଲ୍ଦି ଖଟା ହେଇଯିବ। 6ରୁ 7 ଘଣ୍ଟା କାଫି ରହିବ, ଆକୁ ଅଧିକା ଫର୍ମେଣ୍ଟ କରିବେନି। ଏବେ ଦେଖନ୍ତୁ, 6ରୁ 7 ଘଣ୍ଟା ହେଇଗଲାଣି। 6ରୁ 7 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ବେଟରଟି କେତେ ଭଲ ଭାବରେ ଫୁଲି ଯାଇଛି। ଯେତେ ଭଲ ଭାବରେ ଫର୍ମେଣ୍ଟ ହେବ ନା, ଆମର ଏଇ ଯେଉଁ ପିଠାଟା ଜାଲିଦାର ଆଉ ସଫ୍ଟ ବନିବ। ଆଉ ବେଶୀ ସମୟ ବିଲକୁଲ ବି ରଖିବେନି। ଅଧିକା ସମୟ ଯଦି ଫର୍ମେଣ୍ଟ କରିବେ, ଆମର ପିଠା ଖଟା ଲାଗିବ। ଏବେ ଆମେ ଯିବା ନେକ୍ସଟ ଷ୍ଟେପକୁ। ଏଇପଟେ ଦେଖନ୍ତୁ, ଫ୍ଲେମ୍କୁ ଅନ୍ କରିକି ମୁଁ ନେଇଛି ଗୋଟେ ସସ୍ପେନ୍ ଆଉ ସେଥିରେ 200 ଗ୍ରାମ ନେଇଛି ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ବି ଚିନି ଦେଇପାରିବେ। ମୁଁ ଗୁଡ଼କୁ ଗୁଣ୍ଡ କରିକି ନେଇଛି। ଯଦି ଆପଣ ଗୁଣ୍ଡ ଗୁଡ଼ ନେଉଛନ୍ତି, ଡାଇରେକ୍ଟଲି ବ୍ୟବହାର କରିବେ। ଏବେ ଦେଖନ୍ତୁ, ସେମ୍ ସେଇ କପ୍ରେ ମାପିକି 3ରୁ 4 ବଡ଼ ଚାମଚ ମୁଁ ନେଇନେବି ପାଣି। କେବଳ ଗୁଡ଼ଟି ମେଲ୍ଟ ହେବା ପାଇଁ ଆମେ ବ୍ୟବହାର କରିବା। ଅତ୍ୟଧିକ ପାଣି ବିଲକୁଲ ଦେବେନି, କାହିଁକି ନା ଏଇ ଯେଉଁ ଗୁଡ଼ ପାଣିକୁ ନେଇକି ଯେତେବେଳେ ଚାଉଳ ବଟାରେ ମିକ୍ସ କରିବା, ଆମର ଚାଉଳ ବଟାଟା ଅତ୍ୟଧିକ ପାଣିଆ ବନିଯିବ। ତ ଟିକେ ଧ୍ୟାନ ରଖିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଗୁଡ଼କୁ ଭଲ ଭାବରେ ମେଲ୍ଟ କରିନେବା। ଏଇଠି ଆମେ ଗୁଡ଼କୁ ପାଗ କରିବା ନାହିଁ, କେବଳ ଗୁଡ଼ଟା ଆମର ପାଣି ସହିତ ମିକ୍ସ ହେବାର ଅଛି, ମାନେ ଗୋଟା ଅଂଶ ଗୁଡ଼ର କିଛି ନ ରହିବା କଥା। ତ ଦେଖନ୍ତୁ, ଇଏ ଭଲ ଭାବରେ ମେଲ୍ଟ ହେଇଗଲା। ୟାଠୁ ଅଧିକା ଫୁଟେଇବା ଦରକାର ନାହିଁ। ଏବେ ଆମେ ଗରମା ଗରମ ଗୁଡ଼ ପାଣିକୁ ଆମେ ଗୋଟେ ଜାଲି ସାହାଯ୍ୟରେ ଛାଣି ନେବା ସେଇ ଚାଉଳ ବଟାରେ। ଯେହେତୁ ଆମେ ଗରମା ଗରମ ଗୁଡ଼ ପାଣି ଚାଉଳ ବଟାରେ ଢାଳୁଛେ, ଲମ୍ପସ ହେଇପାରେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣମାନେ ଗୋଳେଇ ନେବେ। ଗରମା ଗରମ ଗୁଡ଼ ପାଣିରେ ଏଇ ଚାଉଳ ବଟାରେ ଦେବା ଦ୍ୱାରା କ'ଣ ହେବ ନା, ଆମର ପିଠାଟା ଏକଦମ ନରମ ବନିବ। ତା ଛଡ଼ା ଗୁଡ଼କୁ ମେଲ୍ଟ କରିବା ଦ୍ୱାରା ଯେତେବେଳେ ଆମେ ଗୁଡ଼କୁ ଛାଣି ଦେଉଛେ ଜାଲିରେ, ଯାହା ଗୁଡ଼ର ମଇଳା ଅଂଶ ଥିବ ସେ ବାହାରି ଯିବ ଆଉ ଗୁଡ଼ ମେଲ୍ଟ ହେବା ଦ୍ୱାରା ଆମର ଚାଉଳ ବଟାରେ ଭଲ ଭାବରେ ମିକ୍ସ ହେଇପାରିବ, ଲମ୍ପସ ବି ରହିବନି। ଏଇସବୁ କାରଣ ଯୋଗୁଁ ଆମେ ଗୁଡ଼କୁ ଏଠି ମେଲ୍ଟ କରିବା। ତ ଏଇଠି ଆପଣମାନେ ବେଟରକୁ ଦେଖିପାରୁଥିବେ, ନା ବେଶୀ ମୋଟା ନା ବେଶୀ ପତଳା। ଯେମିତି ଆମେ ଚକୁଳି ପିଠା ବନଉଛେ, ତାଠୁ ଇଏ ହାଲକା ପତଳା ଅଛି। ଆମର ବେଟର ଯଦି ଅତ୍ୟଧିକ ପତଳା ବା ଅତ୍ୟଧିକ ମୋଟା ହୋଇଯିବ, ତାହେଲେ ପିଠା ପରଫେକ୍ଟ ବନିବନି। ଏବେ ଆକୁ ଆମେ ସାଇଡ଼ରେ ରଖିବା, ଯିବା ନେକ୍ସଟ ଷ୍ଟେପକୁ। ଏଇପଟେ ଫ୍ଲେମ୍କୁ ଅନ୍ କରିକି ଗୋଟେ ପେନ୍ରେ 1ରୁ 2 ଚାମଚ ଗୁଆ ଘିଅ ଦେଇକି ଗରମ କରିବା। ଘିଅ ଯେତେବେଳେ ଗରମ ହେଇଗଲା ପରେ ସେଥିରେ 2 ବଡ଼ ଚାମଚ କଟା ହୋଇଥିବା ନଡ଼ିଆ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖି ନଡ଼ିଆକୁ ହାଲକା ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ନଡ଼ିଆ ହାଲକା ଟିକେ ବ୍ରାଉନ୍ ହେଇଗଲା ପରେ ଏଥିରେ ବଡ଼ ଚାମଚ ଦେଇଦେବା କଟା କାଜୁ ଆଉ 1 ବଡ଼ ଚାମଚ ଦେଇଦେବା କିସମିସ୍। ଆକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ନଡ଼ିଆ ସହିତ କିଛି ସେକେଣ୍ଡ ପାଇଁ ଭାଜି ନେବା। ପୋଡ଼ିବେନି ବିଲକୁଲ ବି କୌଣସି ଜିନିଷକୁ। ତ ଏଇଠି ଭାଜି ହେଇଗଲା। ଏବେ ଆମେ ଗୋଟେ ଜାଗାରେ ବାହାର କରିନେବା ଆଉ ଆକୁ ଆମେ ନେଇକି ଆମର ଚାଉଳ ବଟାରେ ମିକ୍ସ କରିବା। ଏଇଠି ଡ୍ରାଇ ଫ୍ରୁଟ୍ସ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଯଦି ଦେବେ ନା, ପିଠାଟି ଖାଇବାକୁ ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ ଦେଇଦେବା ହାଫ୍ ଚାମଚ ଲୁଣ, ତା ସହିତ ହାଫ୍ ଚାମଚ ପାନ ମଧୁରୀ ଭଲ ଟେଷ୍ଟ ଆସିବା ପାଇଁ ଆଉ ଏଥିରେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଆଉ ଏଇଠି ପିଠା ଆମର ସ୍ପଞ୍ଜି ଆଉ ଭଲ ଫୁଲିବା ପାଇଁ ହାଫ୍ ଚାମଚ ଖାଇବା ସୋଡ଼ା ଦେଇଦେବା। ଅତ୍ୟଧିକ ସୋଡ଼ା ପକାଇବେନି, ନହେଲେ କ'ଣ ହେବ ନା ଅଲଗା ଟେଷ୍ଟ ଆସିବ, ବିଲକୁଲ ବି ଭଲ ଲାଗିବନି। ଅଳ୍ପ ହିଁ ପକାଇବେ। ଆଉ ଆକୁ ଆମେ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା 1ରୁ 2 ମିନିଟ୍ ପାଇଁ। ଯଦି ଆପଣଙ୍କର ପାଣିର ମେଜରମେଣ୍ଟ ପରଫେକ୍ଟ ରଖିବେ, ଆମର ବେଟର ପରଫେକ୍ଟ ବନିବ, ତାହେଲେ ପିଠାଟି ଆମର ନିଶ୍ଚୟ ପରଫେକ୍ଟ ବନିବ। ଏଇଠି ଆମର ପିଠା କରିବା ପାଇଁ ବେଟର ଏକଦମ ରେଡ଼ି। ତ ଏଇପଟେ ଦେଖନ୍ତୁ, ପିଠା କରିବା ପାଇଁ ଗୋଟେ କଢ଼େଇ ନେଇଛି ଆଉ ସେଥିରେ ଟିକେ ଘିଅ କିମ୍ବା ତେଲ ଦେଇ ଚାରିଆଡ଼େ ଏହିଭଳି ସ୍ପ୍ରେଡ୍ କରିଦେବା। ଚିତଉ ପିଠା ବନେଇବା ପାଇଁ ସବୁବେଳେ ଭାରି ମୋଟା ଆଉ ଗଭୀରିଆ କଢ଼େଇ ନିଅନ୍ତୁ, ପିଠା ପରଫେକ୍ଟ ବନିବ, ପିଠା ଜମା ବି ପୋଡ଼ିବନି। ପିଠା ବନେଇବା ଆଗରୁ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ପିଠା ବନେଇବେ। ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇକୁ ଧୂଆଁ ବାହାରିଲା ଭଳିଆ ଗରମ କରିବେ ଆଉ ତାପରେ ଗୋଟେ ଚାମଚ ଆମେ ବେଟରକୁ ଦେଇକି ଆକୁ କଭର କରିନେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ସାଙ୍ଗେ ସାଙ୍ଗେ ସ୍ଲୋ କରିବେ ଆଉ ତାପରେ 1 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା ପିଠାକୁ। ବେଟର ଦେଲାବେଳେ କଢ଼େଇ ଭଲ ଭାବରେ ଗରମ ହେଇଥିବ ନା, ଏହିଭଳିଆ ଟେକ୍ସଚର ପିଠା ଆମର ବନିବ। ଲୋ ଫ୍ଲେମ୍ରେ 1 ମିନିଟ୍ ପରେ ସିଝିଲା ପରେ ଦେଖନ୍ତୁ, ପିଠା କେତେ ସୁନ୍ଦର ଭାବରେ ଫୁଲିଛି ଆଉ କେତେ ଜାଲିଦାର ବନିଛି। ପିଠାର ଉପରକୁ ଛୁଇଁକି ଦେଖିବେ, ଟାଣ ଲାଗିବ। ତ କାଢ଼ି ଆଣିବା ଚିତଉ ପିଠା। ଯେହେତୁ ଆମେ ଚିତଉ ପିଠା ବନାଉଛେ, ସେଥିପାଇଁ ଉଲଟେଇବା ଦରକାର ନାହିଁ। ସେକେଣ୍ଡ ପିଠା ବନେଇବା ପାଇଁ କଢ଼େଇରେ ଅତ୍ୟଧିକ ତେଲ ଲଗାଇବା ଦରକାର ହିଁ ନାହିଁ। ହାଲକା ଟିକେ ତେଲ ଦେଇ ତାପରେ କଢ଼େଇକୁ ଗରମ କରିକି ଆମେ ବେଟରକୁ 1 ବା ଦେଢ଼ ଚାମଚ ଦେଇଦେବା। ଆଉ ଏଇ ଚିତଉ ପିଠା ଗୁଡ଼ିକ ବନେଇଲା ବେଳେ ପାଣି ବା ଓଦା କପଡ଼ାର ବିଲକୁଲ ବି ଦରକାର ପଡ଼ିବନି। ଅତ୍ୟଧିକ ବେଟର ଦିଅନ୍ତୁନି, ଛୋଟ ଛୋଟ ପିଠା ବନାନ୍ତୁ। ବଡ଼ ବଡ଼ ପିଠା ଯେତେ ବନେଇବେ ନା, ପିଠା ସିଝିବା ପାଇଁ ଟାଇମ୍ ଲାଗିବ, ହୁଏତ ପିଠାର ତଳୁ ପୋଡ଼ି ଯାଇପାରିବ। ଏଇ ଚିତଉ ପିଠା ବନେଇବା ପାଇଁ ଆମେ ଗୁଡ଼ ବ୍ୟବହାର କରିଛେ, ସେଥିପାଇଁ ତଳୁ ପୋଡ଼ିବାର ବହୁତ ଚାନ୍ସ ଅଛି। ସେଥିପାଇଁ ପିଠାକୁ ଛୋଟ ଛୋଟ କରି ବନାନ୍ତୁ ଆଉ ପିଠାକୁ କଭର କରିକି ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ସିଝାନ୍ତୁ। ପିଠାଟି ତଳରୁ ପୋଡ଼ିବନି, ଏକଦମ ପରଫେକ୍ଟ ବନିବ। ଏଇ ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସକୁ ଆପଣମାନେ ଫଲୋ କରନ୍ତୁ, ପିଠା ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ସେଇ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।